ନମସ୍କାର, ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରବଚନ କାର୍ଯ୍ୟକ୍ରମକୁ। ଆଜିର ପ୍ରବଚକ ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ। ପ୍ରଭୁଙ୍କର ଭକ୍ତଙ୍କ ଗଜକୁ ଆଜ୍ଞା କୁମ୍ଭୀର ନେଇଯାଇଛି ପାଣି ଭିତରକୁ। କୁମ୍ଭୀର ଦେଖିପାରୁ, କୁମ୍ଭୀର ଦେଖୁଛି ପ୍ରଭୁଙ୍କୁ, କିନ୍ତୁ ଗଜ ଦେଖିପାରୁନି। ଆଜି ଆପଣମାନଙ୍କୁ ଏ ଗଜକୁମ୍ଭୀର ଉପାଖ୍ୟାନ ଭକ୍ତି ତତ୍ତ୍ୱ ସଂସ୍କାର ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କ ଆଗରେ ଏହି ପ୍ରସଙ୍ଗଟିକୁ ଉପସ୍ଥାପନ କରିବାକୁ ଯାଉଛି। ଆପଣମାନେ ଭାବନ୍ତୁ, ଏଇଠି କୁମ୍ଭୀର କହିଲା, ହେ ପ୍ରଭୁ, ଗଜ ଆପଣଙ୍କୁ ଡାକିଥିଲା, ଆର୍ତ୍ତ ଚିତ୍କାର କରିକି ରକ୍ଷା କର ରକ୍ଷା କର ବୋଲି ଡାକିଲା। ଆପଣଙ୍କୁ ସିଏ ଦେଖିପାରୁନି, ମୁଁ ଦେଖିବାକୁ ପାଉଛି। ଆପଣଙ୍କୁ ଯିଏ ଡାକେ ସିଏ ଦେଖେନି, ଯିଏ ନ ଡାକେ ସିଏ ଦେଖେ। ସୁନ୍ଦର ପ୍ରସଙ୍ଗ ଆଜ୍ଞା। ଭଗବାନଙ୍କୁ ଯିଏ ଡାକେ ସିଏ ଦେଖେନି, ନ ଡାକିବା ଲୋକ ଦେଖେ। କୁମ୍ଭୀର କହିଲା, ପ୍ରଭୁ ଆପଣଙ୍କୁ ଗଜ ଡାକିଥିଲା, ସିଏ ଦେଖୁନି, ତା ଆଖି ବୁଡ଼ି ଯାଇଛି ପାଣି ଭିତରେ, ତା ଆଖି ବୁଡ଼ି ଯାଇଛି, ସିଏ ଦେଖିପାରୁନି, କିନ୍ତୁ ମୁଁ ପାଣି ଭିତରେ ଥାଇକି ଆପଣଙ୍କୁ ଦେଖୁଛି। ଆଉ ଗୋଟିଏ ସୁନ୍ଦର କଥା ଆଜ୍ଞା, ପ୍ରହଲାଦ କଥା ଆଜ୍ଞା କହିବେ ଆପଣମାନଙ୍କୁ, ଓଡ଼ିଆ ଭାଗବତ କଥା। ସାତ ବର୍ଷର ପ୍ରହଲାଦ ଗୋବିନ୍ଦ ଦକ୍ଷିଣ ହିରଣ୍ୟ ଆନନ୍ଦ ପ୍ରହଲାଦର ବାପା ହେଲା ହିରଣ୍ୟକଶିପୁ। ପିଲାଦିନେ ଗୁରୁଙ୍କ ଆଶ୍ରମରେ ପାଠ ପଢ଼ିଲା ବେଳେ ଗୁରୁଙ୍କୁ ପଚାରିଲା ପ୍ରହଲାଦ, କହିଲା, ହେ ଗୁରୁଜୀ, ମୁଁ ଆପଣଙ୍କ ନିକଟକୁ ବିଦ୍ୟା ଅଧ୍ୟୟନ କରିବାକୁ ଆସିଛି, ଆପଣ ମୋତେ ବିଦ୍ୟା ଶିକ୍ଷା ଦିଅନ୍ତୁ। ଗୁରୁ ତିନୋଟି ଶୂନ୍ୟ ଶୂନ ତିନୋଟି କାଟିଦେଲେ, କହିଲେ ଏ ତିନୋଟି ଶୂନ୍ୟ କ'ଣ? ପ୍ରହଲାଦ ପଚାରିଲା ଗୁରୁଙ୍କୁ। ଗୁରୁ କହିଲେ, ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ନା ଏ ତିନି ଦେବଙ୍କ ଭିତରେ ମୁଖ୍ୟ କିଏ? ନା ମୁଖ୍ୟ ହେଉଛନ୍ତି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ପରମ ପୁରୁଷ ନାରାୟଣ ହେଲେ ମୁଖ୍ୟ। ସେଇଦିନଠାରୁ ପ୍ରହଲାଦ ନାରାୟଣ ନାରାୟଣ ଉଚ୍ଚାରଣ କରିକି ଚାଲିଲା। ଏ କଥା ଯେତେବେଳେ ହିରଣ୍ୟକଶିପୁ ଦେଖିଲା, ରାଗିଗଲା ବା ପୁଅ ଉପରେ, ପୁଅକୁ ମାରିବା ପାଇଁ ଅନେକ ପ୍ରକାର ଚେଷ୍ଟା କଲା। ପାହାଡ଼ ଉପରକୁ ନେଇ ପୁଅକୁ ଫିଙ୍ଗିଦେଲା, ପୁଅ ଉପରେ ପଥର ଲଦିଦେଲା, ନିଆଁ ଭିତରକୁ ପୁଅକୁ ଫିଙ୍ଗିଦେଲା, ପାଣି ଭିତରକୁ ଫିଙ୍ଗିଦେଲା, କୁମ୍ଭୀର ମୁଖକୁ ଫିଙ୍ଗିଲା, ଯେତେ ପ୍ରକାର ଚେଷ୍ଟା କଲା ପୁଅକୁ ମାରିବାକୁ, ପ୍ରଭୁ ଜଗଦୀଶ୍ୱର ଠାକୁର ତାକୁ ଆଜ୍ଞା ରକ୍ଷା କରିଦେଲେ। ପଚାରିଲା ରାଗିଯାଇ ହିରଣ୍ୟକଶିପୁ ପଚାରିଲା ପ୍ରହଲାଦ, ଆରେ ତୋ ଠାକୁର କେଉଁଠି ଅଛନ୍ତି? ପ୍ରହଲାଦ କହିଲା, ବାପା ଅତ୍ର ତତ୍ର ସର୍ବତ୍ର ଭଗବାନ ସବୁଆଡ଼େ ବ୍ୟାପିକି ଅଛନ୍ତି, ଆପଣମାନଙ୍କର ବେଦରେ ପ୍ରମାଣ ଅଛି। ପ୍ରହଲାଦ କହିଲା, କହିଲା, ସର୍ବବ୍ୟାପୀ ତନୁ ବିରହିତ ସର୍ବଗହ ପାଦହୀନ, କହିଲା, ବାପା ସର୍ବବ୍ୟାପୀ ଭଗବାନ ସବୁଆଡ଼େ ବ୍ୟାପିକି ଅଛନ୍ତି, କିନ୍ତୁ ତାଙ୍କର ଦେହ ନାହିଁ। ସର୍ବବ୍ୟାପୀ ତନୁ ବିରହିତ ତାଙ୍କର ଦେହ ନାହିଁ, ସର୍ବଗହ ପାଦନ ସବୁଆଡ଼େ ସିଏ ଯାଇପାରନ୍ତି, କିନ୍ତୁ ତାଙ୍କର ପାଦ ନାହିଁ। ସର୍ବଶ୍ରୋତୃ ଶ୍ରବଣ ରହିତ ସିଏ ସବୁ ଶୁଣିପାରନ୍ତି, ତାଙ୍କର କାନ ନାହିଁ, ସବୁ ସିଏ ଦେଖିପାରନ୍ତି, ତାଙ୍କର ଆଖି ନାହିଁ। ସର୍ବଗ୍ରାହୀ କର ବିରହିତ ସିଏ ସବୁ ଗ୍ରହଣ କରିପାରନ୍ତି, ତାଙ୍କର ହାତ ନାହିଁ। ଏଇଭଳି ଯେତେବେଳେ କହିଲା ଭଗବାନ ସବୁଆଡ଼େ ବ୍ୟାପିକି ଅଛନ୍ତି, ଆପଣ ଯେଉଁଠି ଦେଖି ଚାହିଁବେ ମୋ ବାବାଙ୍କୁ ଦେଖିପାରିବେ। ହିରଣ୍ୟକଶିପୁ କହିଲା, କହିଲା, ଏଇ ସ୍ତମ୍ଭ ଭିତରେ ତ ପ୍ରଭୁ ଅଛନ୍ତି ନା? ଅଛନ୍ତି। ଏହି ସ୍ତମ୍ଭରେ ଦେଲେ ମନ ଗୋବିନ୍ଦ, ସ୍ତମ୍ଭେ ଅଛନ୍ତି ଭଗବାନ ଗୋବିନ୍ଦ, ପ୍ରହଲାଦ କହିଲା, ଏଇ ସ୍ତମ୍ଭରେ ମନ ଦେଲେ ଭଗବାନ ପ୍ରକଟ ହେବେ। ଆପଣମାନେ ଯେଉଁଠି ମନ ଦେବେ, ମନ ହେଲା ମୁଖ୍ୟ, ମନର ମୂଳେ ଜଗତ ପ୍ରାଣୀ ହୁଅନ୍ତି ଆତଜାତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ବୋଲ ଆନନ୍ଦକନ୍ଦ ଭଗବାନ କି। ଆଜ୍ଞା, ଆମ୍ଭେମାନେ ଗଛରେ ପଥରରେ ଯେକୌଣସି ଜାଗାରେ ମନ ଧ୍ୟାନ ଦେଉଛେ, ସେଠି ଭଗବାନଙ୍କୁ ଆମେ ଦେଖିପାରୁଛେ। ଅନେକ ଉଦାହରଣ ପୁରାଣ ଶାସ୍ତ୍ରମାନଙ୍କରେ ଅଛି, ତେଣୁ ଭଗବାନ ସବୁଆଡ଼େ ବ୍ୟାପିକି ଅଛନ୍ତି। ପ୍ରହଲାଦ କହିଲା, ବାପା ଏଇ ସ୍ତମ୍ଭରେ ଯଦି ତୁମେ ମନକୁ ଲଗେଇବ, ଏଇ ସ୍ତମ୍ଭ ଭିତରେ ବି ଭଗବାନ ଦେଖାଦେବେ।
ରାଗିଗଲା ହିରଣ୍ୟକଶିପୁ, ସ୍ତମ୍ଭକୁ ମାରିଲା ଗୋଇଠା, ଭାଙ୍ଗିଗଲା ସ୍ତମ୍ଭ। ତା ଭିତରୁ ଆଜ୍ଞା ନରସିଂହ ରୂପ ଧାରଣ କରିକି ଯେତେବେଳେ ପ୍ରଭୁ ବାହାରିଲେ ହିରଣ୍ୟ ପ୍ରହଲାଦ ଭଗ ଆଖି ବୁଝି ଭଗବାନଙ୍କୁ ସ୍ତୁତି କରୁଛି। ନବ ନିରୋଧ ନିନ୍ଦିତ କାନ୍ତି ଧରମ ଭୂପ ସାଗର ନାଗର ଉପବରମ ନୀଳ ଅମ୍ବୁଜ ମକିମ ନେତ୍ର ଯୁଗମ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ ଅଳକାବଳି ମଣ୍ଡିତ ଭାଲତଟମ ଶ୍ରୁତିଦୋଳିତ ମକର କୁଣ୍ଡଳକମ କଟି ବେଷ୍ଟିତ ପିତପଟ ସୁଧଟମ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ। ଏଇଭଳି ଯେତେବେଳେ ଭଗବାନ ନରସିଂହଙ୍କ ପାଦ ତଳେ ପ୍ରଣାମ କରି ଆଖି ବୁଝି ଭଗବାନଙ୍କୁ ସ୍ତବ କରୁଛି, ସ୍ତୁତି କରୁଛି, ଏତିକି ବେଳେ ଆଜ୍ଞା ପ୍ରହଲାଦ ଭଗବାନଙ୍କୁ ଆଖି ବୁଝିକି ଡାକୁଛି, ଦେଖିଦେଲା ହିରଣ୍ୟକଶିପୁ ପ୍ରହଲାଦଙ୍କ ରୂପକୁ, ଡାକିଲା ପ୍ରହଲାଦ। ପ୍ରହଲାଦ ପ୍ରଭୁଙ୍କୁ ସ୍ମରଣ କରୁଛି, ଆଖି ବୁଝିକି ହାତ ଯୋଡ଼ିକି ଠିଆ ହେଇଛି ପ୍ରଭୁଙ୍କ ପାଖରେ, ସ୍ତମ୍ଭ ପାଖରେ ଠିଆ ହେଇକି ପ୍ରଭୁଙ୍କୁ ମନନ ସ୍ମରଣ କରୁଛି। ଏତିକି ବେଳେ ସ୍ତମ୍ଭ ଭାଙ୍ଗିଗଲା, ସ୍ତମ୍ଭ ଭିତରୁ ପ୍ରଭୁ ନରସିଂହ ରୂପ ଧାରଣ କରିକି ହିରଣ୍ୟକଶିପୁକୁ ନିଜ ଜଙ୍ଘ ଉପରେ ରଖିକି ତାର ଅନ୍ତକୁ ବିଧାରଣ କଲେ ପ୍ରଭୁ। ତେଣୁ ଏଇଠି ନାରଦ କହିଲେ, ପ୍ରଭୁ ତାହେଲେ ଯିଏ ଆପଣଙ୍କୁ ଡାକିଲା ସିଏ ଦେଖିପାରିଲାନି, ନ ଡାକିବା ଲୋକ ଦେଖିଲା। ଆଉ ଗୋଟିଏ ସୁନ୍ଦର କଥା ଆଜ୍ଞା, ଏଇ କଳିଯୁଗର କଥା ଆଜ୍ଞା, ବାଲିଗାଁର ଯେ ଦାସିଆ ଗୋବିନ୍ଦ ଭକତ ଭାବେ ହେଲା ଠିଆ ଗୋବିନ୍ଦ, ଆପଣମାନେ ସମସ୍ତେ ଜାଣିଛନ୍ତି ପୁରୀ ନିକଟରେ ରହିଛି ବାଲିଗାଁ, ବାଲିଗାଁର ଦାସିଆ ବାଉରୀ କଥା ଆଜ୍ଞା। ସବୁ ବ୍ରାହ୍ମଣମାନେ ଯାଉଛନ୍ତି ପୁରୁଷୋତ୍ତମ ତୀର୍ଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବ୍ରାହ୍ମଣମାନେ ଯାଉଛନ୍ତି। ଦାସିଆ ବାଉରୀ ଦେଖିଲା ବ୍ରାହ୍ମଣମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ବାଡ଼ିରେ ନଡ଼ିଆଟିଏ ହେଇଥିଲା, ସେ ନଡ଼ିଆଟି ନେଇକି ଦାସିଆ ବାଉରୀ ବ୍ରାହ୍ମଣମାନଙ୍କୁ କହିଲା, ହେ ଗୋସେଇ ମହାପୁରୁ ଆପଣମାନେ ଯାଉଛନ୍ତି, ଏ ନଡ଼ିଆଟି ନେଇକି ଜଗନ୍ନାଥଙ୍କୁ ଦେବେ, କହିବେ ବାଲିଗାଁର ଦାସିଆ ବାଉରୀ ଦେଇଛି ବୋଲି। ଏଇଠି ଆଜ୍ଞା ବ୍ରାହ୍ମଣମାନେ ତାର ନଡ଼ିଆଟିକି ନେଲେ, ଜଗନ୍ନାଥଙ୍କୁ ଦର୍ଶନ କରି ଯେତେବେଳେ ଫେରିଲେ ଗରୁଡ଼ ଖମ୍ବ ପଛରେ ଠିଆ ହେଇ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ ଦାସିଆ ବାଉରୀ ନଡ଼ିଆଟି ଦେଇଛି, ଆପଣ ତା ନଡ଼ିଆଟିକି ନିଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନରୁ ଗୋଟାଏ କାଳିଆ ହାତଟାଏ ଲମ୍ବି ଆସିଲା, ନଡ଼ିଆଟାକୁ ଉଠେଇକି ନେଇଗଲା ଆଜ୍ଞା। ତେଣୁ ଏମିତି ଦିଅ ଅଛି କାହିଁ ଗୋବିନ୍ଦ ହସ୍ତ ପ୍ରସାରି ଭୋଗ ଖାଇ ଗୋବିନ୍ଦ, ଦାସିଆ ବାଉରୀ ଭଗବାନଙ୍କ ଠାରେ ଲୟ ଲଗେଇଲା, ପ୍ରଭୁଙ୍କୁ ଡାକିଲା ଦାସିଆ ବାଉରୀ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଦେଖିଲେ ବ୍ରାହ୍ମଣମାନେ। ଏଇଠି କୁମ୍ଭୀର କହିଲା, ପ୍ରଭୁ ଗଜ ଡାକିଥିଲା ତୋତେ ନ ପାରୁଛି ଦେଖି, ମୁଁ ସିନା ତୋତେ ଦେଖୁଛି ଆହେ ଚକା ଆଖି। କୁମ୍ଭୀର କହିଲା, ପ୍ରଭୁ ଆପଣଙ୍କୁ ପରା ଯିଏ ଡାକେ ସିଏ ଦେଖେନି, ନ ଡାକିବା ଲୋକ ଦେଖେ, ଗଜ ଆପଣଙ୍କୁ ଡାକିଲା ସିଏ ଦେଖିପାରୁନି, ମୁଁ ପାଣି ଭିତରେ ଥାଇକି ଆପଣଙ୍କୁ ଦେଖୁଛି। ପ୍ରଭୁ କହିଲେ, ଆରେ ଗଜ କୁମ୍ଭୀର ମୋ ଭକ୍ତକୁ ତୁ ପାଣି ଭିତରକୁ ନେଇଯାଉଛୁ, ସିଏ ଆର୍ତ୍ତ ଚିତ୍କାର କରିକି ଡାକିଲା, ମୁଁ ତାକୁ ଉଦ୍ଧାର କରିବାକୁ ଆସିଛି ନା। ପ୍ରଭୁ ମୋତେ ଆପଣ ଯଦି ମାରିବା କଥା ମାରନ୍ତୁ, ମୁଁ ତ ଆପଣଙ୍କୁ ଦର୍ଶନ କଲି, ଆଉ ମୋର କ'ଣ ଅଛି। ସୁଦର୍ଶନକୁ ପ୍ରଭୁ ଆଜ୍ଞା ଦେଲେ, କହିଲେ, ସୁଦର୍ଶନ ଚକ୍ର ତୁ ଅତି ବେଗ ଯିବୁ ଗୋବିନ୍ଦ, କୁମ୍ଭୀର ଶିରରେ ପଡ଼ିବୁ ଗୋବିନ୍ଦ। ଆଜ୍ଞା ପ୍ରମାଣେ ଚକ୍ର ଗଲା ଗୋବିନ୍ଦ, କୁମ୍ଭୀର ଶିରରେ ପଡ଼ିଲା ଗୋବିନ୍ଦ। ଛିଡ଼ିଲା ବେନି ଖଣ୍ଡ ହୋଇ ଗୋବିନ୍ଦ, ଗଜ ଯେ ଗଲା ପ୍ରାଣ ପାଇ ଗୋବିନ୍ଦ। Oh,
ବୋଲ ଆନନ୍ଦକନ୍ଦ ଭଗବାନ କି ଆଜ୍ଞା ପ୍ରଭୁଙ୍କ ଆଜ୍ଞାରେ ସୁଦର୍ଶନ ଚକ୍ର ଯାଇ କୁମ୍ଭୀର ବେକକୁ ଦୁଇ ଖଣ୍ଡ କରିକି ହାଣିଲା, ଗଜ ମୁକ୍ତି ପାଇକି ଗଲା। କିନ୍ତୁ କୁମ୍ଭୀର ଆଜ୍ଞା ମଲାନି। କୁମ୍ଭୀର କହିଲା, ପ୍ରଭୁ ମୋତେ ଆପଣ ସିନା ହାଣିଲେ ସୁଦର୍ଶନ ପଠେଇକି, ମୁଁ ତ ମରିବିନି। ପ୍ରଭୁ କହିଲା, ଆରେ ମରିବୁନି କାହିଁକି ନା, ପ୍ରଭୁ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି ସୁନ୍ଦର କଥା, ସୁନ୍ଦର ଉଦାହରଣ। କହିଲେ, ପ୍ରାଣ ପ୍ରୟାଣ ସମୟରେ ଗୋବିନ୍ଦ ଯେବେ ମାନବ କୃଷ୍ଣ ସ୍ମରେ ଗୋବିନ୍ଦ। ସକଳ କର୍ମକୁ ଛେଦଇ ଗୋବିନ୍ଦ ଅନ୍ତିମେ ବୈକୁଣ୍ଠେ ବସଇ ଗୋବିନ୍ଦ। ଏହି ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।